ଆମ ପ୍ରୋଗ୍ରାମକୁ ଆହୁରି ରଙ୍ଗୀନ କରିଦେବା। ଆମେ ଟିକେ ବିଭୂତି ସାର୍ଙ୍କୁ ଡାକିବା, ତାଙ୍କ ସହିତ ଟିକେ ମଜା କରିବା, ଜଷ୍ଟ ରଙ୍ଗ କରିଦେବା। ସାର୍ ନମସ୍କାର। ହାପି ହୋଲି। ଭାଇ କେମିତି ଲାଗୁଛି ଆଜି ଆମର ପ୍ରୋଗ୍ରାମ କେମିତି ଲାଗୁଛି? ଆପଣ ତ ଆସିଛନ୍ତି ବାହାରୁ ଆମ ଚ୍ୟାନେଲକୁ ବୁଲିବା ପାଇଁ, କେମିତି ଲାଗୁଛି? ନା ନା, ଆକ୍ଚୁଆଲି ମୁଁ ଅର୍ଗସର ପରିବାରର। ଆପଣ ଅର୍ଗସର? ମୁଁ ଜାଣିନଥିଲି, ମୁଁ କହିଲି ମୁଁ ତ ଅର୍ଗସର, ଆପଣ ବୋଧେ କୁଣିଆ ହେଇକି ଆସିଛନ୍ତି। ନା ନା ନାଇଁ, କୁଣିଆ ନାଇଁ। ଶୁଣନ୍ତୁ ଆଜ୍ଞା, ଇଏ ରଙ୍ଗର ପର୍ବ, ଆପଣମାନେ ସମସ୍ତେ ଆମେ ମିଶିକି କାମ ଖେଳୁଛେ, କାମ କରୁଛେ, ଆଉ ଆଜିର ଗୋଟେ ଦିନ ଯେଉଁ ଖୁସିର ମାହୋଲ, ଯେଉଁ ସେଲିବ୍ରେସନର ମାହୋଲ, ସମସ୍ତଙ୍କୁ ରଙ୍ଗୀନ କରୁ, ସମସ୍ତ ଜୀବନ ସୁଖମୟ ହେଉ, ଆଉ ରଙ୍ଗୀନରେ ଜୀବନ ଅତିବାହିତ କରନ୍ତୁ, ଆଉ ସୁଖ ସ୍ୱଚ୍ଛନ୍ଦ ରହୁ, ସୁସ୍ଥ ରହୁ, ନିରାମୟ ରୁହନ୍ତୁ, ବାନିଶ ବା କେମିକାଲ ଯୁକ୍ତ ରଙ୍ଗରୁ ଦୂରେଇ ରୁହନ୍ତୁ, ସୁସ୍ଥ ସବଳ ରୁହନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।